ନା ରସୁଣ ହଉନି ହାତରେ ଏଇ ଗୋଟେ କଣ ପାଇଁ ବଳିଲା ଏଟା ଟାଣଟା ହଉନି ତୁ ଏତେ ଗୁରେ ଆଣିଛୁ ଯେ ଏରା ଖାଇବ କିଏ ହଉ ଏଇଠି ଟିକେ ଖାଇବା ସାଙ୍ଗମାନେ ଟିକେ ଆରମ୍ଭ କରିବା ମତେ ତ ପଖାଳ ମତେ ବହୁତ ଜୋର ଥଣ୍ଡା ଥଣ୍ଡାରେ ବି ଦେଖ କେମିତି ପଖାଳ ଖାଉଛି ମୁଁ ସବୁବେଳେ ସାଙ୍ଗମାନେ ଗରମ ମତେ ବେଣ୍ଡେଇ ଦଉଛି ଆଜି ହଉଛି ମୁଁ ମୁଁ ପଖାଳ ଗରମ ଖାଇବି, ଖାଉଛି ତୁ ଗରମ ଭାତ ଖା ହଉ ଏଇଠି ଦେଖିବା ପାଗ ପାଗ ତ ବଢିଆ ହେଇଛି ଆଉ କାହିଁ ତ ଆମ୍ବିଳି ଲାଗୁନି ନାଇଁ ନାଇଁ ଅଛି ଏଇଟା ବଢିଆ ହେଇଛି ପୁରା କୋବି ଭଜା ଭଲ ବି ହେଇଛି ଏଇଟା ସାରୁଟା ନାଇଁ କି ନାରେ କୁଣ୍ଡେଇ ହଉନି ବଢିଆ ଲାଗୁଛି କେତେ